ଆଦର୍ଶ ନାରୀ ଆଜି ତୋର ସତେ ବିବାହଟି ହେଲା, ଚାଲି ଯିବୁ ଶାଶୁ ଘର। ଶ୍ୱଶୁର ଶାଶୁଙ୍କୁ ଭକତି କରିବୁ, ସୁଖେ ଦୁଃଖେ ଅଂଶୀଦାର। ଶାଶୁଙ୍କୁ ସଜାତି ମା ବୋଲି ଭାବି ଖର୍ଚ୍ଚି କରିବୁ ନୀତି। ଖିଆ ପିଆ ଠିକ୍ ସମୟ କରିବୁ, ସ୍ନେହ ଦେବୁରେ ବାଣ୍ଟି। ଯା ନଣନ୍ଦକୁ ନିଜର କରିବୁ, ଦୁଃଖଟି ବୁଝିବୁ ଆଗ। ଦେଉଳ ବନ୍ଧୁକୁ ଖାଦ୍ୟପେୟ ଦେଇ ଖୁସିଟି କରିବୁ ରାଗ। ଶାଶୁ ଶ୍ୱଶୁରଙ୍କ କଥାକୁ କେବେ ବି ଅବଜ୍ଞା କରିବୁ ନାହିଁ। ସକାଳରୁ ସନ୍ଧ୍ୟା ହସ ଖୁସି ମୁଖେ କଥାଟି କହିବୁ ତୁହି। ଖାଦ୍ୟ ଦେଲା ବେଳେ ଦୁଇ ହାତେ ଦେବୁ ମଥାରେ ଓଢ଼ଣି ଦେଇ। ଖିଆ ପିଆ ପରେ ବାସନ ଧୋଇବୁ, ଯତ୍ନରେ ମମତା ଥୋଇ। ବନ୍ଧୁବାନ୍ଧବଟି ଆସିବେ ଘରକୁ, କହିବୁ ହସିରେ କଥା। ମଧୁର ବଚନ ସଦାଟି କହିବୁ, ମନରେ ନ ଆଣି ବ୍ୟଥା। ଠିକ୍ ସମୟରେ ବିଛଣା ଛାଡ଼ିବୁ, ଗାଧୁଆ କରିବୁ ଆଗ। ଠାକୁରଙ୍କ ପୂଜା ନିଶ୍ଚୟ କରିବୁ, ଦେଇ ତାଙ୍କୁ ରାଗ ଭୋଗ। କାହାରି ଉପରେ ସତେଲ କେବେ ବି କରିବୁନୁ କେବେ ରାଗ। ରୋଷେଇ ଘରରେ ତରକାରୀଟିରୁ ଦେବୁରେ ପ୍ରଥମେ ଶାଗ। ପ୍ରତିଦିନ ଆଉ ରାତ୍ରିର ଭୋଜନ ପରିବା ମାଛକୁ ରାନ୍ଧି। ମନ ଜାଣି କରି ତରକାରୀ ଦେବୁ, ସ୍ନେହରେ ହୃଦୟଟି ବାନ୍ଧି। ପଡ଼ିଶା ଘରର କାହାରି ସଙ୍ଗତେ କଳିଟି କରିବୁ ନାହିଁ। ସଦା ସୁସମ୍ପର୍କ ରଖିଣ ଚଳିବୁ, ସ୍ନେହ ରହିବ ତୋଇ। ଘର କଥା କେବେ କହିବୁ ନାହିଁ ଲୋ ପଡ଼ୋଶୀ ଘରରେ ଯାଇ। ସଦା ସୁଖ ଦୁଃଖ ଆଦରି ନେବୁରେ, ନ ଖାଇ ନ ଶୋଇ ତୁହି। ପ୍ରତ୍ୟେକ କଥାଟି ଗୋଟି ଗୋଟି କରି ମନରେ ରଖିବୁ ସତେ। ଯେଉଁଟା ତୋର ଅସୁବିଧା ହେବ ଫୋନ୍ଟି କରିବୁ ମୋତେ। କୌଣସି କଥାରେ କେବେ ବି ସତରେ ଝଗଡ଼ା କରିବୁ ନାହିଁ। ସ୍ନେହ ସରାଗରେ ସବୁ କର୍ମ କରି ଆଦର୍ଶ ହେବୁରେ ତୁଇ। ଏଇ ମୋର ତତେ ଶେଷ ଉପଦେଶ, ଯେପରି ନ କରୁ ହେଳା। ଆଦର୍ଶ ନାରୀଟି ସମାଜ ପାଇଁ ରହିଥିଲେ ଏଇ କଳା।